ନମସ୍କାର, ମୁଁ ପ୍ରଭାତୀ ଆପଣମାନଙ୍କୁ ଓଡ଼ିଆ ହୋମ୍ ଟିପ୍ସ ଚ୍ୟାନେଲକୁ ସ୍ୱାଗତ କରୁଛି। ପାଦ ଓ ଗୋଇଠି ଫାଟିଲେ କ'ଣ କରିବେ ସେ ବିଷୟରେ 9ଟି ଟିପ୍ସ କହିବି। ତେବେ ଚାଲନ୍ତୁ ଜାଣିବା। 1 ନମ୍ବର, ପାଦ ଫାଟିଲେ ଗରମ ପାଣିରେ ପାଦକୁ ଧୋଇଦେବେ। ତାପରେ ସୋରିଷ ତେଲରେ ସୈନ୍ଧବ ଲୁଣକୁ ଗୋଳେଇ ହାଲକା ଗରମ କରି ପାଦରେ ମାଲିସ କରନ୍ତୁ। 2 ନମ୍ବର, କଞ୍ଚା ଅମୃତଭଣ୍ଡା ବାଟିଦେବେ। ସେଥିରେ 2 ଚାମଚ ସୋରିଷ ତେଲ ଓ ହଳଦୀ ଗୁଣ୍ଡ 1 ଚାମଚ ପକାଇ ପେଷ୍ଟ ପ୍ରସ୍ତୁତ କରନ୍ତୁ। ସେଇ ପେଷ୍ଟକୁ ଅଳ୍ପ ଗରମ କରନ୍ତୁ। ଗୋଇଠି ଓ ପାଦକୁ ଭଲ ଭାବରେ ଧୋଇ ଦିଅନ୍ତୁ। ତାପରେ ପେଷ୍ଟକୁ ପାଦ ବା ଗୋଇଠି ଫାଟିବା ସ୍ଥାନରେ ଲଗାଇ କପଡ଼ାରେ ବାନ୍ଧି ଦିଅନ୍ତୁ। ଏହିପରି କଲେ ପାଦ କିମ୍ବା ଗୋଇଠି ଫାଟିବା ଭଲ ହେବ। 3 ନମ୍ବର, ପାଦ ଫାଟିଥିଲେ ବରଗଛର କ୍ଷୀର ଫାଟିବା ସ୍ଥାନରେ ଲଗାନ୍ତୁ। ଏହିପରି କଲେ ପାଦ ଫାଟିବା ଭଲ ହୋଇଯାଏ ଓ ପାଦ ଚିକ୍କଣ ହୋଇଯାଏ। 4 ନମ୍ବର, ବାଦାମ ତେଲ 1 ଚାମଚ, ଲେମ୍ବୁ ରସ 1 ଚାମଚ, ଗ୍ଲିସେରିନ୍ 1 ଚାମଚ ପକାଇ ଗୋଳାଇ ଏକ ମିଶ୍ରଣ ପ୍ରସ୍ତୁତ କରିବେ। ସେହି ମିଶ୍ରଣକୁ ଫାଟିଥିବା ଗୋଇଠିରେ ଲଗାଇ ମାଲିସ କରିବେ। ଏହିପରି ନିୟମିତ କଲେ ଗୋଇଠି ଚିକ୍କଣ ହୋଇ ସୁନ୍ଦର ଦିଶିବ। 5 ନମ୍ବର, ସୋରିଷ ତେଲରେ ମହମକୁ କୋରି ଗୋଳାଇ ଗରମ କରିବେ, ଯେପରି ମହମ ତରଳି ସୋରିଷ ତେଲରେ ମିଶିଯିବ। ହାଲକା ଗରମ ଥିବା ଅବସ୍ଥାରେ ସେହି ତେଲକୁ ପାଦ ବା ଗୋଇଠି ଫାଟିଥିବା ସ୍ଥାନରେ ଲଗାଇ କପଡ଼ା ବାନ୍ଧି ଦେବେ, ନହେଲେ ମୋଜା ପିନ୍ଧି ଦେବେ। 6 ନମ୍ବର, ପାଦର ଆଙ୍ଗୁଳି ସନ୍ଧିରେ ପାଣି ଲାଗି କୁଣ୍ଡେଇ ହୁଏ ଓ ପୋଡ଼େ। ଏହି ସମସ୍ୟାରୁ ରକ୍ଷା ପାଇବା ପାଇଁ ଶୋଇଲା ବେଳେ ପାଦକୁ ଉଷୁମ ପାଣିରେ ଧୋଇ ପୋଛି ଦେବେ। ତାପରେ ଆଙ୍ଗୁଳି ସନ୍ଧିରେ ବଟା ହଳଦୀ ଲଗାଇ ଦିଅନ୍ତୁ। ସକାଳୁ ଦରଜ କମିଯିବ। 7 ନମ୍ବର, ବେସନ ଓ ହଳଦୀକୁ ମିଶାଇ ପାଦରେ ଲଗାଇ କିଛି ସମୟ ରଖିଦିଅନ୍ତୁ। କିଛି ସମୟ ପରେ ଶୁଖିଗଲେ ପାଣିରେ ଧୋଇ ଦିଅନ୍ତୁ। ପାଦ ଚିକ୍କଣ ଓ ସୁନ୍ଦର ହୋଇଯିବ। 8 ନମ୍ବର, ପାଦ ଓ ଗୋଇଠି ଫାଟିବା ସ୍ଥାନରେ ପ୍ରତିଦିନ ଲେମ୍ବୁ ଘଷନ୍ତୁ। ଏହିପରି କଲେ ପାଦ ଓ ଗୋଇଠି ଫାଟିବ ନାହିଁ। 9 ନମ୍ବର, ବଥୁଆ ଶାଗକୁ ବାଟି ପାଦ ଫାଟିବା ସ୍ଥାନରେ ଲଗାଇଲେ ଫଟା ଭଲ ହୋଇ ପାଦ ନରମ ଓ ଚିକ୍କଣ ହେବ। ଏହି ଭିଡ଼ିଓଟି ଯଦି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହି ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ଜଣାନ୍ତୁ।